ନମସ୍କାର ଭାଇମାନେ, ମୋ ପଛ ଭିଡ଼ିଓରେ ଦେଖିଥିଲେ ବାଇଗଣ ଗଛରେ ଔଷଧ ମାରିଥିଲି। ମୁଁ ତ ସେ ବିଷୟରେ କିଛି କହିପାରିନଥିଲି, କାହିଁକିନା ମୁଁ ଔଷଧ ମାରୁଥିଲି, ମୋ ମିସେସ୍ ଅଳ୍ପ ସର୍ଟରେ ଗୋଟେ ଭିଡ଼ିଓ କରିଦେଇଥିଲେ। ଆଉ ସେ ଯେଉଁ ଔଷଧ ମରା ହେଉଥିଲା, କାଣ୍ଡ ଆଉ ଫଳ ବିନ୍ଧା ପୋକ ଲାଗିଥିଲା, ସେଥିପାଇଁ ସେ ଔଷଧ ନା ଡ୍ରିଲ୍ ସେ ମେଡ଼ିସିନ୍ ମରା ହେଉଥିଲା। ଆଉ ଆଜି ଗୋଟେ ଆପଣମାନଙ୍କୁ ଦେଖାଉଛି ନିଜ ହାତ ତିଆରି ମେଡ଼ିସିନ୍, ଯେଉଁଟାକୁ ଗଛରେ ଦେଲେ ବର୍ଷ କ'ଣ 2 ବର୍ଷ ଯାଏ ନା ପୋକ ଆସିବ ନା ସାର ଦରକାର ହେବ, ବଢ଼ିଆ ଫଳ ବି ଫଳିବ। ଗଛ ବି ଦେଖନ୍ତୁ, ମୋର ଏସବୁ 2 ବର୍ଷର ଗଛ ଚିକିଣା ହେଇକି ରହିଛି, ଏମିତି ରହିବ ସତେଜ ସବୁବେଳେ। ସେ ବିଷୟରେ ମୁଁ କହିବି, ଟିକେ ଦେଖନ୍ତୁ। ଆଉ ପ୍ରଥମ କରି ଯଦି କେଉଁ ମାଟିରେ ଚାଷ କରିବା ଚାହୁଁଛନ୍ତି ପରିବା ଆଉ ଯେକୌଣସି ଜିନିଷ ହଉ, ସେ ମାଟିରେ ପ୍ରଥମେ ଗୋବର ଆଣିକି ରଖିଥିବେ। ପୁରା ଶୁଖି ଯାଇ ସାରିଲା ପରେ ସେ ଗୋବରକୁ ପୁରା ପକାଇଦେବେ, ତାପରେ ହଳ କରିଦେବେ ଟ୍ରାକ୍ଟର ନା ଅଳ୍ପ ଯଦି କେଉଁଠି କିଛି ଲଗାଉଛନ୍ତି ତାର ଗୋବର ସେଇଠି ମନ୍ଦା କରିକି ଅଳ୍ପ ଲେଖା ଖୋଳିକି ଯେତିକି ମାପର ଗଛ ଲଗାଇବେ ସେଇ ହିସାବରେ ମୁଠେ 2 ମୁଠା ଲେଖା ଗୋବର ପକାଇକି ତାପରେ ପୁଆ ଲଗାଇବେ, ମାନେ ଚାରା ଲଗାଇବେ। ଏଇଟା ତ ପ୍ରଥମ କଥା, ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ଆଉ ଯଦି ନ ଲଗାଇଛନ୍ତି ତାର ଗଛ ଠିକ୍ ଅଛି ବଢ଼ିଗଲା, ତାପରେ କ'ଣ କରିବେ ନା ଆମର ଦେଶୀ ଗାଈ ଗୋବର, ଦେଶୀ ଗାଈ ଗୋବର 15 କେଜି ଖଣ୍ଡେ ନେବେ, ଆଉ ବାକି ଦେଶୀ ଗାଈ ପରିସ୍ରା ସେଟାକୁ 10 କେଜି ଖଣ୍ଡେ ନେବେ, ଆଉ ବାକି ସୋରିଷ ପିଡ଼ିଆ 10 କେଜି ଖଣ୍ଡେ ନେବେ। ଆଉ ଯାଇ ମେଡ଼ିସିନ୍ ଦୋକାନରେ କହିବେ ଆକୁ ପଚେଇବା ପାଇଁ ଗୋଟେ କେମିକାଲ୍ ଦିଅନ୍ତୁ, ସେ ଗୋଟେ ବୋଟଲ୍ କେମିକାଲ୍ ଦେଇଦେବେ। ଆଉ ସବୁ ମିକ୍ସ କରିବେ, ଗୋଟେ ଡ୍ରମ୍ ହଉ କି ଡବା ହଉ ଯେତେ ଯେଉଁଥିରେ ହଉ ସବୁ ମିକ୍ସ କରିବେ। ମିକ୍ସ କରିସାରି ରଖିଦେବେ 8 ଦିନ ଯାଏ। ତାପରେ ତାକୁ ଆଣିବେ, ଆଣିକି ଏମିତି ଗୋଟେ ଡବା ଆଣିବେ, ଡବାର ଡବେ ଗୋବର ନେବେ, ଆଉ ବାକି ସେଇ ଭଳିଆ ଡବାର 10 ଡବା ପାଣି ଆଣିବେ, ଆଣିକି ତାକୁ ମିକ୍ସ କରିବେ। ମିକ୍ସ କରିକି ଗୋଟେ ଗଛ ମୂଳରେ ଡବାରେ 2 ଡବା ଲେଖା ଦେବେ। ଛୋଟ ଗଛ ହେଇଥିଲେ ଅଳ୍ପ ଦେବେ, ବଡ଼ ଗଛ ହେଇଥିଲେ 2 ଡବା ଦେବେ, ଏମିତି ଦେବେ। ଏମିତି ଦେବା ଫଳରେ ବର୍ଷ କ'ଣ 2 ବର୍ଷ ଯାଏ ତୁମର ସାର ଦରକାର ପଡ଼ିବନି, ଆଉ ବାକି ମେଡ଼ିସିନ୍ ବି ଦରକାର ପଡ଼ିବନି। ଯଦି ପୋକ ଲାଗନ୍ତି ସେମିତି କାଣ୍ଡ ବିନ୍ଧା କି ଫଳ ବିନ୍ଧା ପୋକ ଲାଗିବେ, ମୁଁ ଯେଉଁ ଏଇ ଡ୍ରିଲ୍ ଔଷଧ କଥା କହିଲି ପଛ ଭିଡ଼ିଓରେ ଦେଖେଇଛି, ମେଡ଼ିସିନ୍ ମୁଁ ମାରୁଛି, ସେଇ ମେଡ଼ିସିନ୍ ମିଶାଇକି ମାରିପାରିବେ, କିଛି ଅସୁବିଧା ନାହିଁ। ଆଉ ସାର ହିଁ ଦରକାର ହେବନି, ଫଳ ବଢ଼ିଆ ଫଳିବ, ଗଛ ବି ସତେଜ ରହିବ, ବର୍ଷ କ'ଣ 2 ବର୍ଷ ଯାଏ ଗଛ ବି ବଞ୍ଚିକି ରହିବ। ଯେକୌଣସି ପରିବା ଗଛ ହଉ, ଯେକୌଣସି ଜିନିଷ ପ୍ରୟୋଗ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ସବୁ ଦେଖନ୍ତୁ, ଏଠି ସବୁ ବାଇଗଣ ଲାଗିଛି ଛୋଟ ଚାରା, ଇଏ ସବୁ ବଡ଼ 2 ବର୍ଷର ଗଛ, ଆଉ ବାକି ଇଏ ବି ସବୁ ଲାଗିଛି ଦେଖନ୍ତୁ, ଲଙ୍କା ସବୁ କିଛି ଲାଗିଛି, ଲଙ୍କା, ଶିମଳା ମିର୍ଚି ସବୁ ଲାଗିଛି, ପିଆଜ ସବୁ ଦେହରେ ଇଏ ମେଡ଼ିସିନ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଏସବୁ କୋବି, ଫୁଲକୋବି, ଏସବୁ ଟମାଟର, ଏ ଛୋଟ ଛୋଟ ଗଛ, ଏଥିରେ କଡ଼ ଫୁଲ ଆସିଲାଣି, ଏଡ଼ିକି ଏଡ଼ିକି ଗଛରେ ଲଙ୍କା ବି ଧରିବ। ବାକି ଏସବୁ ଓଲକୋବି ଦେଖନ୍ତୁ, ଓଲକୋବି ବି ଧରିଲାଣି। ଏମିତି ପରିବା ଚାଷ କରିପାରିବେ, କିଛି ଅସୁବିଧା ନାହିଁ। କାହିଁକି ସାର କିଣିକି ଦେବେ, ମେଡ଼ିସିନ୍ ଆଣିବେ, ନିଜ ହାତ ତିଆରି ମେଡ଼ିସିନ୍ ଏମିତି ବନାନ୍ତୁ ଆଉ ଗଛରେ ଦିଅନ୍ତୁ, ଦେଖନ୍ତୁ ରେଜଲ୍ଟ କ'ଣ ମିଳୁଛି। ଯେ ଜାଣିଥିବେ ତ ଜାଣିଥିବେ, ମୁଁ ଭାବୁଛି ପ୍ରାୟ ଜାଣିନଥିବେ, ଆଉ ଯେ ନ ଜାଣିଥିବେ ଏମିତି ପ୍ରୟୋଗ କରନ୍ତୁ ମୁଁ ଯେଉଁଟା କହିଲି ଭିଡ଼ିଓରେ, ତାପରେ ରେଜଲ୍ଟ କ'ଣ ମିଳିଲା ମୋତେ କହିବେ। ରଖୁଛି, ବାଏ। ମୋତେ ଆହୁରି ଏସବୁ ଦେବାକୁ ପଡ଼ିବ ଗଛରେ, କାହିଁକିନା 5 ଦିନ ପୂର୍ବରୁ ଥରେ ମୁଁ ଦେଇ ଦେଇଥିଲି, ପୁଣି 5 ଦିନ ପରେ ଆଉ ଥରେ ଦେବାକୁ ପଡ଼ିବ। ସେଇ ଯେଉଁ ମିକ୍ସ କରିଥିବେ ସେଥିରୁ କିଛି ଦେଇଥିବେ ଆଉ କିଛି ରଖିଥିବେ, 5 ଦିନ ପରେ ସେଟାକୁ ପୁଣି ଥରେ ଦେବେ, 2 ଥର ମାତ୍ର ଦେଇଦେବେ, ସଇଲା ବର୍ଷ ସାରା। ଆଉ ନହେଲେ ବେଟର୍ ହେବ ଗୋବର ଖତ ତାକୁ ସବୁ ଶୁଖେଇକି ରଖିଥିବେ, ଯେଉଁ ମାଟିରେ କିଛି ଲଗାଇବାକୁ ଚାହୁଁଛନ୍ତି ସେ ମାଟିରେ ଆଗେ ଛିଞ୍ଚନ କରିବେ, ପକାଇଦେବେ, ତାପରେ ହଳ କରନ୍ତୁ ବା ହାଣନ୍ତୁ, ତାପରେ ଜିନିଷ ଲଗାନ୍ତୁ, କିଛି ଅସୁବିଧା ନାହିଁ। ସବୁଠୁ ବେଷ୍ଟ ମେଡ଼ିସିନ୍ ଗୋବର, ଆମର ଦେଶୀ ଗାଈ ଗୋବର। ଠିକ୍ ଅଛି, ରଖୁଛି, ବାଏ।